ଭଗବାନଙ୍କୁ ନମସ୍କାର କରିବା ପିଲାମାନେ, ଆଜି ଆମେ ଐକାର ବିଷୟରେ ପଢିବା। ତ ସମସ୍ତେ ପେଜ୍ ନମ୍ବର 58 କାଢନ୍ତୁ। ପେଜ୍ ନମ୍ବର 58 ରେ କ'ଣ ପଢିଥିଲେ ଆମେ? ଐକାର। ତ ଦେଖ ପିଲାମାନେ, ଅକ୍ଷରରେ ଆମେ ଐକାର ଲେଖିଲେ କେମିତି ଲେଖିବା? କ ଐକାର କୈ, ଖ ଐକାର ଖଇ, ଗ ଐକାର ଗୈ, ଘ ଐକାର ଘଇ। ସେହିପରି ପିଲାମାନେ ଅକ୍ଷରରେ ଐକାର ଯୋଗ କରି ଲେଖିବ ଏବଂ ପଢ଼ି ଶିଖିବ। ତ ପିଲାମାନେ ଦେଖ, ଏ ଅଇଟା ଟିକେ ଭୁଲ ଦେଇଛି, ତ ଏଇଟା ଏଇଭଳିଆ ଅଇ ହବ। ତ ପିଲାମାନେ ଏଇଟା ଦେଖ, ଆମେ ଯଦି ତୈଳ ଲେଖିବା, ତୈଳରେ ଆମେ ଏକାର ଯୋଗ କରି କେମିତି ଲେଖିବା ଏକାର ଦେଖ। ପାଠ ଲେଖିବା ତ, ତରେ ଆମେ କ'ଣ ଯୋଗ କରିବା? ଐକାର। ତାପରେ ଆମେ କ'ଣ ଲେଖିବା? ଡ। ତ ଇଏ ହେଲା ଆମର ତୈଳ। ସେହିପରି ଆମେ ବୈଶାଖ ଯଦି ଲେଖିବା, କ'ଣ କେମିତି ଲେଖିବା ଦେଖ ପିଲାମାନେ? ବ। ବରେ ଆମେ କ'ଣ ଯୋଗ କରିବା? ଐକାର। ତାପରେ ଲେଖିବା ଆମେ ସ। ସରେ ଆମେ କ'ଣ ଯୋଗ କରିବା ପିଲାମାନେ? ଆକାର। ତାପରେ ଆମେ କ'ଣ ଲେଖିବା? ଖ। ତ ଏଇଟା ହେଲା ଆମର ବୈଶାଖ। ସେହିପରି ପିଲାମାନେ ଦେଖ, ଏଠି କେତେ ଗୁଡ଼ିଏ ଶବ୍ଦ ଦେଇଛି ଐକାର ଯୋଗ କରି। ଶୈବ, ବୈର, ହୈମ, ବୈଠ, ଶୈଳ, ଦୈନ, ଜୈବ, ବୈର। ସେହିପରି ପିଲାମାନେ ଦେଖ, ତିନି ଅକ୍ଷର ଶବ୍ଦ ଏଠି ଦେଇଛି। ବୈଦିକ, ଶୈଶବ, ଦୈବିକ, ଦୈନିକ, ବୈଭବ, କୈଳାସ, ଭୈରବ, ବୈଠକ। ତ ପିଲାମାନେ ଦେଖ, ଏଠି କେତେ ସୁନ୍ଦର ଚିତ୍ର ଦେଇକି, ତାକୁ ସୁନ୍ଦର ଗୀତଟିଏ ଦେଇଛି। ଦେଖ ମୁଁ ପଢ଼ୁଛି, ତମେ ଭଲରେ ଶୁଣ। ଐରାବତ ଅଛି ଐଶାଣ କଣରେ, କୈଳାସେ ପୂଜିତ ଚନ୍ଦ୍ରଶେଖର, ଦୈତାରି ପୂଜିତ ତୁଳସୀ ଜଟରେ, ଶିବ ପୂଜାରେ ତ ବେଲପତ୍ର। ତ ପିଲାମାନେ ଏଠି କ'ଣ କହିଛନ୍ତି? ଐରାବତ ଅଛି ଐଶାଣ କଣ। ଐରାବତ ବୋଲେ ତମେ ଜାଣିଛ ପିଲାମାନେ, ହାତୀ ଦେଖ ଚିତ୍ର ଦେଇଛି। ଐରାବତ କ'ଣ ଅଛି? ଐଶାଣ କଣ, ଐଶାଣ ମାନେ ଗୋଟେ କୋଣର ନାମ। ଐଶାନ କଣରେ କିଏ ଅଛି? ଐରାବତ ଅଛି ବୋଲି ଏଠି କୁହାଯାଇଛି। କୈଳାସେ ପୂଜିତ ଚନ୍ଦ୍ରଶେଖର, କୈଳାସରେ କିଏ ପୂଜା ପାଉଛନ୍ତି ପିଲାମାନେ? ଚନ୍ଦ୍ରଶେଖର। ଚନ୍ଦ୍ରଶେଖର ମାନେ ଆମେ କାହା କହିବା ନା? ଶିବଙ୍କୁ ଆମେ ଚନ୍ଦ୍ରଶେଖର ବୋଲି ମଧ୍ୟ କହିବା। ସେ କେଉଁଠି ପୂଜା ପାଆନ୍ତି ନା? କୈଳାସରେ ପୂଜା ପାଉଛନ୍ତି ବୋଲି ଏଠି କୁହାଯାଇଛି। ଦୈତାରି ପୂଜିତ ତୁଳସୀ ଜଟରେ, ତୁଳସୀ ଜଟରେ କିଏ ପୂଜା ପାଆନ୍ତି ପିଲାମାନେ? ଦୈତାରି ତୁଳସୀ ଜଟରେ ପୂଜା ପାଆନ୍ତି ବୋଲି ଏଠି କୁହାଯାଇଛି। ଶିବ ପୂଜାରେ ତ ବେଲପତ୍ର, ଶିବଙ୍କ ପୂଜାରେ ଆମେ କ'ଣ ପୂଜା କରୁ ପିଲାମାନେ? ଶିବଙ୍କୁ ଆମେ ବେଲପତ୍ର ଦେଇ ପୂଜା କରିଥାଉ। ତ ପିଲାମାନେ ଆଜି ଆମେ କ'ଣ ପଢ଼ିଲେ? ଐକାର ଶିଖିଲେ ଏବଂ ଜାଣିଲେ ମଧ୍ୟ ଐକାରକୁ ଭଲ ଭାବରେ ପଢ଼ିବ ଏବଂ ତାକୁ ଅଭ୍ୟାସ କରିବା।